ତାଳି ମାରୁନାହାନ୍ତି। Hallelujah, praise the Lord. ପ୍ରଭୁଙ୍କର ଦାସ ଆମମାନଙ୍କୁ ବାକ୍ୟ ଦେଇ ପରିଚାଳନା କରିବେ। Hallelujah. Hallelujah. Praise the Lord. Praise the Lord. ସର୍ବପ୍ରଥମେ ପିତା ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ତତ୍ସହିତ ମଞ୍ଚସ୍ଥିତ ପାଳକ ମହାଶୟ, କର୍ମକର୍ତ୍ତା ଏବଂ ଉପସ୍ଥିତ ଥିବା ବାପା ମା, ଭାଇ ଭଉଣୀ ପ୍ରତ୍ୟେକଙ୍କୁ ଅଳ୍ପ ସମୟ କହିବା ପୂର୍ବରୁ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମ ନମସ୍କାର ଜଣାଏ। ନମସ୍କାର। ଆସନ୍ତୁ ଆଜି ଆମେ ଯେଉଁ ପ୍ରସଙ୍ଗ ଦେଖିଲୁ ସେ ପ୍ରସଙ୍ଗ ପଦେ ପଢିବା। କେହି ଜଣେ ସାହାଯ୍ୟ କରେ। କିନ୍ତୁ ତୁମ୍ଭେ ନାଇଁ, କେବଳ ପ୍ରସଙ୍ଗ। ପୁଣି ପୁଣି ଆମ୍ଭେମାନେ ପୁଣି ଆମ୍ଭେମାନେ ଯେପରି ଅଧର୍ମ ଓ ସାଂସାରିକ ଅଭିଳାଷ ପରିତ୍ୟାଗ କରି ଏହି ବର୍ତ୍ତମାନ ଯୁଗରେ ସୁବୁଦ୍ଧି, ଧାର୍ମିକ ଓ ଭକ୍ତ ଭାବରେ ଜୀବନ ଯାପନ କରୁ। Praise the Lord. ଆସନ୍ତୁ ଅଳ୍ପ ସମୟ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ତୁମ ପବିତ୍ର ମହାନବ ଧନ୍ୟବାଦ ହେଉ ରାଜା। ପ୍ରଭୁ ଦୟା କଲ, ଅନୁଗ୍ରହ କଲ ପ୍ରଭୁ, ଏହି ନୂତନ ବର୍ଷରେ ଅଳ୍ପ ସମୟ ତୁମର ବାକ୍ୟ ଆଲୋଚନା କରିବା ପାଇଁ ପ୍ରଭୁ ମୁଁ ତୁମ୍ଭର ଅତି କ୍ଷୁଦ୍ର ଦୁର୍ବଳ ହେଲେ ପ୍ରଭୁ ତୁମ୍ଭ ନିକଟରେ ଅଳ୍ପ ସମୟ କହିବା ପାଇଁ ତୁମ୍ଭେ ପ୍ରଭୁ ଯୋଗ୍ୟତା ଦେଇଛ, ଧନ୍ୟବାଦ ବାପା। ପ୍ରଭୁ ଅଳ୍ପ ସମୟ କହିବି, ତୁମ୍ଭେ କଥା କହ, କେବଳ ତୁମ୍ଭେ ପରିଚାଳନା କର, ତୁମର ଲୋକମାନଙ୍କୁ ତୁମ୍ଭେ ସଚେତନ କର ବାପା। କେବଳ ତୁମ୍ଭ ହସ୍ତରେ ସମର୍ପୁଛି। ଅନେକ ଦୁଷ୍ଟ ଆତ୍ମା, ମନ୍ଦ ଆତ୍ମା, ଅନେକ କାର୍ଯ୍ୟ ଥାଏ, ଯୀଶୁଙ୍କ ନାମରେ ଦୂର କରି ପ୍ରଭୁ ଚତୁର୍ପାର୍ଶ୍ୱ ତୁମେ ବାଡ଼ ଦେଇ ତୁମ୍ଭେ କଥା କହ ବାପା। ପ୍ରତ୍ୟେକଙ୍କୁ ତୁମେ ପ୍ରସ୍ତୁତ କର। ପ୍ରାର୍ଥନା ଶୁଣ, ଯୀଶୁ ନାମରେ ମାଗିଲି, ଆମେନ୍। Hallelujah, hallelujah, praise the Lord. ଏହା ମୋର ଫାର୍ଷ୍ଟ ଟାଇମ୍ ଷ୍ଟେଜରେ ଠିଆ ହେବାଟା, ତ ଭୁଲ ହେଇପାରେ, କ୍ଷମା କରିବେ। ମୁଁ କୋଉଠି ମଧ୍ୟ ଏମିତି ପ୍ରଚାର କରିନାହିଁ କି ଲିଡିଂ ମଧ୍ୟ କରିନାହିଁ କି ୱାର୍ସିପ୍ ଲିଡିଂ ନାହିଁ କି ପରିଚାଳନା ମଧ୍ୟ କରିନାହିଁ। ଡାଇରେକ୍ଟ ବାକ୍ୟ ମୁଁ ଧରିଛି ଆଜି, ତ ଭୁଲ ହେଲେ କ୍ଷମା କରିବେ। ପ୍ରେଜ୍ ଦ ଲର୍ଡ। ତ ଆମମାନେ ଶୁଣିଲୁ ତୀତୁସ ପୁସ୍ତକର 2 ଅଧ୍ୟାୟ ତହିଁର 12 ପଦରେ ପ୍ରସଙ୍ଗ। ତ ଆଜ୍ଞା କହୁଥିଲେ ବର୍ତ୍ତମାନ ଯୁଗରେ ସୁବୁଦ୍ଧି ହେବା ପାଇଁ। ସୁବୁଦ୍ଧି ଆମର ଆଜ୍ଞା କହିସାରିଛନ୍ତି। ମୁଁ କେବଳ ଅଳ୍ପ ସମୟ ଧର୍ମ କଣ, ଧାର୍ମିକ, ଧାର୍ମିକ ଓ ଭକ୍ତ ଯା ଧାର୍ମିକ ବିଷୟ ମୁଁ ଅଳ୍ପ ସମୟ କହିବି। ମୁଁ କହିଲେ କହି ତ ଏତେ ଜାଣିବି ନାହିଁ, ବୁଝନ୍ତୁ ଓଡ଼ିଆରେ କହିବି। ହାଲେଲୁୟା। ତ ଧାର୍ମିକ ବ୍ୟକ୍ତି ମାନେ ବାଇବଲରେ କେଉଁମାନେ ଧାର୍ମିକ ଥିଲେ ଆଉ ଧାର୍ମିକ କାହିଁକି ହେବା ଦରକାର, ତ ଧାର୍ମିକ ହେବା ଦ୍ୱାରା କଣ ମିଳିଥାଏ ତା ଅଳ୍ପ ସମୟ ଆମେ ଦେଖିବା। ମୁଁ 5 ମିନିଟ୍ କହିବି, ଆଉ ଜଣଙ୍କର ମଧ୍ୟ ଅଛି। ପ୍ରେଜ୍ ଦ ଲର୍ଡ। ଧାର୍ମିକ ଏଥିପାଇଁ ହେବା ଦରକାର ତ ଆମମାନଙ୍କର ଆଗାମୀ କ୍ରୋଧ, ଆଗାମୀ ବିପଦରୁ ଉଦ୍ଧାର ପାଇବା ପାଇଁ। ତ ଧାର୍ମିକ ପ୍ରସଙ୍ଗ ଯଦି ଆମେ ଯିବା, ନମ୍ବର 1 ଆମେ ଦେଖିବା ନୋହଙ୍କ ସମୟକୁ ଯିବାକୁ ପଡିବ। ନୋହଙ୍କର ସମୟ ଏପରି ଥିଲା, ନୋହଙ୍କ ସମୟରେ ଯେତେବେଳେ ଜଳ ପ୍ଲାବନ ହେଇ ପୃଥିବୀ ବିନଷ୍ଟ ହେଲା, ତ ନୋହ କାହିଁକି ଉଦ୍ଧାର ପାଇଲେ? ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ତ ନୋହ କଣ ଥିଲେ ଯେ ନୋହଙ୍କୁ ସଦାପ୍ରଭୁ ତାଙ୍କୁ ଉଦ୍ଧାର କଲେ? ତ ତାହାଙ୍କୁ ସମସ୍ତ ଜଗତରୁ ତାହାଙ୍କୁ ପୃଥକ କରି ତାଙ୍କୁ ମାନେ ଅଲଗା କରି ଆମର ବଂଶ ଭାବରେ ଗଠନ କଲେ। ହାଲେଲୁୟା। ତ ନୋହ ସେ ଧାର୍ମିକ ବ୍ୟକ୍ତି ଥିଲେ ବୋଲି ବାକ୍ୟ ପ୍ରମାଣ କରେ। ତମେ ଗୋଟିଏ ପଦ ପଢିବା, ଆଦି ପୁସ୍ତକ ତହିଁର 7 ଅଧ୍ୟାୟ 1 ପଦ କେହି ଜଣେ ପଢନ୍ତୁ। ଅନନ୍ତର ସଦାପ୍ରଭୁ ନୋହଙ୍କୁ କହିଲେ, ତୁମ୍ଭେ ସ୍ୱପରିବାର ଜାହାଜରେ ପ୍ରବେଶ କର, କାରଣ ଏହି କାଳର ଲୋକମାନଙ୍କ ମଧ୍ୟରେ ଆମ୍ଭେ ଆପଣା ସାକ୍ଷାତରେ ତୁମ୍ଭକୁ ଧାର୍ମିକ ଦେଖିଅଛୁ। Praise the Lord. Hallelujah. ନୋହଙ୍କ ସମୟରେ ଅନେକ ଯେଉଁ ପୃଥିବୀରେ ସମ୍ପୂର୍ଣ୍ଣ ପାପରେ ପରିପୂର୍ଣ୍ଣ ହେଲା, ତାପରେ ଜଳ ପ୍ଲାବନ ଦ୍ୱାରା ସମସ୍ତଙ୍କୁ ବିନଷ୍ଟ କରାହେଲା। ନୋହ ଧାର୍ମିକ ଥିବା ହେତୁ କେବଳ ଗୋଟିଏ ପରିବାରରେ ନହ ଜଣେ ଧାର୍ମିକ ଥିବା ହେତୁ ନହଙ୍କ ପରିବାର ସମସ୍ତେ ଉଦ୍ଧାର ପାଇଲେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଅଳ୍ପ ସମୟ ଶୁଣନ୍ତୁ ତ, ନହ କାହିଁକି ଉଦ୍ଧାର ପାଇଲେ? ଆଉ ନହ ତ ଜଣେ ଧାର୍ମିକ ଥିଲେ, ହେଲେ ଜହ କାହିଁକି ଜଣେ ଉଦ୍ଧାର ପାଇଲେ ନାହିଁ? ନହ ଗୋଟିଏ ପରିବାରରେ ଜଣେ ଧାର୍ମିକ ସେ ଥିବାରୁ ତା ପରିବାର ଉଦ୍ଧାର ପାଇଲା, ତା ସହିତ ସେ ପଶୁ ପକ୍ଷୀ ମାନେ ମଧ୍ୟ ଉଦ୍ଧାର ପାଇଲେ। ଯଦି ସେ ଉଦ୍ଧାର ପାଇନଥାନ୍ତେ, ଆଜି ପଶୁ ପକ୍ଷୀ ମାନେ ମଧ୍ୟ ଆମ ପୃଥିବୀରେ ନଥାନ୍ତା ପରା ଲାଗୁଛି। Praise the Lord. Hallelujah. ଈଶ୍ୱରଙ୍କ ଲୋକମାନେ, ନହ ଧାର୍ମିକ ଥିଲେ, ଏଣୁ ନହଙ୍କ ପରିବାର ଉଦ୍ଧାର ପାଇଲା। ଆଜିର ପ୍ରସଙ୍ଗ ଧାର୍ମିକ ଏବଂ ଭକ୍ତ ସୁବୁଦ୍ଧି ହୁଅ। Praise the Lord. ଏହି ବର୍ତ୍ତମାନ ଯୁଗରେ ଏପରି ଜୀବନ ଯାପନ କରିବା ଲୋକ ହିଁ ଉଦ୍ଧାର ପାଇବ। ତେଣୁ ମୁଁ ଧାର୍ମିକର ପ୍ରସଙ୍ଗ ଅଳ୍ପ ସମୟ କହୁଛି। ହାଲେଲୁୟା। ନମ୍ବର 2 ଆମେ ଦେଖିବା, ଦ୍ୱିତୀୟରେ ଅବ୍ରାହମ ଧାର୍ମିକ ଥିଲେ। ଅବ୍ରାହମ ଧାର୍ମିକ ଥିବା ଯୋଗୁ ଯେତେବେଳେ କିଣାନ ଦେଶରେ ଦୁର୍ଭିକ୍ଷ ପଡ଼ିଲା, ଅବ୍ରାହମ ମିଶର ଦେଶକୁ ଯାତ୍ରା କଲେ। ମିଶର ଦେଶରେ ଯେତେବେଳେ ଯାତ୍ରା କରୁଛନ୍ତି, ତାଙ୍କ ସ୍ତ୍ରୀ ସାରାଙ୍କୁ ନେଇକି ଯାଉଛନ୍ତି ମିଶର ଦେଶକୁ। ସେତେବେଳେ ଅବ୍ରାହମ କହିଲେ ନିଜ ସ୍ତ୍ରୀ ଯିଏକି ସାରାଙ୍କୁ, ସାରା, ତୁମେ ବହୁତ ସୁନ୍ଦର ଦେଖିବାକୁ, ତୁମକୁ ସେ ମିଶରରେ ପ୍ରବେଶ କରୁ କରୁ ତମକୁ ନେଇଯିବେ ଆଉ ତମକୁ ତାଙ୍କର ସ୍ତ୍ରୀ ବନେଇବେ, ଏଣୁକରି ତମେ ଅବ୍ରାହମଙ୍କର ମୋର ଭଉଣୀ ବୋଲିକି କହିବ ବୋଲି ଅବ୍ରାହମ କହିଲେ। ଦେଖନ୍ତୁ, ସେ ସାରାଙ୍କୁ ଏପରି କହିଲେ, କିନ୍ତୁ ସଦାପ୍ରଭୁ ଅବ୍ରାହମ ଧାର୍ମିକ ଥିବାରୁ ଏମାନେ ସେ ଗାଁକୁ ପଶିଲେ ମିଶରରେ। ସେତେବେଳେ ସତକୁ ସତ ସେ ଫାର ଏହାଙ୍କୁ ଡକାଇ ସେ ସ୍ତ୍ରୀକୁ ଭିତରକୁ ନେଇଗଲା। କିନ୍ତୁ ଦେଖନ୍ତୁ, ସଦାପ୍ରଭୁଙ୍କ ଭୟ ଥିଲା ସେ ଅବ୍ରାହମ, ଏଣୁକରି ସେ ସାରା ମଧ୍ୟ ଉଦ୍ଧାର ପାଇଲା। ତା ମାନେ ଗୋଟିଏ ପରିବାରରେ ଜଣେ ଧାର୍ମିକ ଥିଲେ ପରିବାର କେବେ ବିନଷ୍ଟ ହୁଏ ନାହିଁ, ପରିବାରରେ କେବେ ବିପଦ ଘଟେ ନାହିଁ। ବିପଦ ଆସିଲେ ସେ ବ୍ୟକ୍ତି ଉଦ୍ଧାର ପାଇଥାଏ। ହାଲେଲୁୟା। Praise the Lord. ତ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣ ମାନେ କେତେ ମାତ୍ରାରେ ଆପଣ ଧାର୍ମିକ ଅଛନ୍ତି? କେତେ ମାତ୍ରାରେ ମୁଁ କହିବି କଣ କରିବା ଦ୍ୱାରା ଜଣେ ଧାର୍ମିକ ହୁଏ? ଖାଲି ଧାର୍ମିକର ପ୍ରସଙ୍ଗ କହିଲେ ସରିବ ନାହିଁ। କଣ କଲେ ଜଣେ ଧାର୍ମିକ ହୋଇ ଗଣନ ଗଠିତ ହୁଏ ଆଉ ସେ ଉଦ୍ଧାର ପାଇଥାଏ, ତାହା ଆମେ ଆଗକୁ ଦେଖିବା। ନମ୍ବର 2 ରେ ଥିଲା ଏ ଅବ୍ରାହମ, ଅବ୍ରାହମଙ୍କ ପରିବାର ଉଦ୍ଧାର ପାଇଲା। ନମ୍ବର 3 ଆମେ ଦେଖିବା ଯୋସେଫ। ଯୋସେଫ ଜଣେ ଧାର୍ମିକ ଥିବା ଯୋଗୁ ଯୋସେଫଙ୍କ ସମୟରେ ସେ ଉଦ୍ଧାର ପାଇଲା। ଯୋସେଫଙ୍କୁ ବିକ୍ରି କଲେ ତାଙ୍କର 12 ଭାଇ। ହାଲେଲୁୟା। Praise the Lord. 12ଟା ଭାଇ ତାଙ୍କୁ ବିକ୍ରି କରିଦେଲେ। ହଁ ସତ, ସେ ବିକ୍ରି କଲେ ସିନା, ସେ ଧାର୍ମିକ ଜୀବନ ଯାପନ କଲେ। Praise the Lord. ସେ ଯୋସେଫ ସେଇ ଦେଶକୁ ଯାଇକି ସେଠାରେ ବଢିଲେ ଆଉ ରାଜାଙ୍କର ସ୍ୱପ୍ନ ମଧ୍ୟ ଅର୍ଥ ପ୍ରକାଶ କଲେ, ଆଗାମୀ ବିପଦର ଘଟଣା ମଧ୍ୟ ସେ ପ୍ରକାଶ କଲେ। ଏଣୁ ସେ ଯୋସେଫଙ୍କ ପରିବାର ଶେଷରେ ଦେଖନ୍ତୁ 7 ବର୍ଷ ଦୁର୍ଭିକ୍ଷ ମଧ୍ୟରେ ସେମାନେ ବଞ୍ଚିଛନ୍ତି। ହାଲେଲୁୟା। Praise the Lord. ଏଣୁ ଧାର୍ମିକ ବ୍ୟକ୍ତି ମାନେ ପୃଥିବୀରେ ଅଧିକାର ହେବେ ଆଉ ଧାର୍ମିକ ବ୍ୟକ୍ତି ମାନେ ପୃଥିବୀରେ ବଞ୍ଚିବେ ଆଉ ଧାର୍ମିକ ବ୍ୟକ୍ତି ମାନଙ୍କୁ ହିଁ ଯୀଶୁ ନେବା ପାଇଁ ଆସିଛନ୍ତି। ହାଲେଲୁୟା। Praise the Lord. ଏଣୁ ପାପୀ ମାନଙ୍କ ନିମନ୍ତେ ତ ଆସିଲେ, ପାପୀ ମାନଙ୍କୁ ମୁଁ ପ୍ରେମ କରେ ଯୋଉ କହୁଛନ୍ତି ସତ କଥା। ଆପଣ ମାନଙ୍କର ପ୍ରଶ୍ନ ହବ, ସେ ତ ମୁଁ ଧାର୍ମିକ ମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିନାହିଁ, ପାପୀ ମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିଅଛି। ସତ କଥା। Praise the Lord. କିନ୍ତୁ ଆପଣ ମାନେ ବୁଝନ୍ତୁ, ଜଣେ ପାପୀ ପାପ ଥାଇକି ସ୍ୱର୍ଗ ଯାଇପାରେ କି ନା? ଏଣୁ ଲେଖାଗଲା ଯାକୁବ କେତେ 5:17 ନା କଣ, ସେ ଆପଣା ମଣ୍ଡଳୀ ଗଣକୁ କର୍ମକର୍ତ୍ତାକୁ ଡକାଅ, ତାପରେ ନିଜର ପାପ ସ୍ୱୀକାର କରି ପ୍ରାର୍ଥନା କର, ଆଉ ଧାର୍ମିକ ବ୍ୟକ୍ତିର ହିଁ ଅନେକ କଣ କାର୍ଯ୍ୟ ସାଧନ କରାଯାଏ। ତା ମାନେ ପାପ ସ୍ୱୀକାର କରି ଛାଡୁ, ତାପରେ ସେ କଣ ସୁସ୍ଥତା ପାଇବ। ହାଲେଲୁୟା। ଏଣୁ ଧାର୍ମିକ ବ୍ୟକ୍ତି ମାନେ ଅନନ୍ତ ରାଜ୍ୟରେ ପ୍ରବେଶ କରିବେ। ଆଉ ନମ୍ବର 4 ରେ ଥିଲା ଯାହା ଲୋଟ। ଲୋଟଙ୍କ ସମୟରେ ମଧ୍ୟ ଏପରି ଭୟଙ୍କର ଭାବରେ ଅଗ୍ନିରେ ସେ ସଦମ ଗମୋରା ଧ୍ୱଂସ ହେଲା। କିନ୍ତୁ ଲୋଟ ସେ ଗାଁରେ ମାତ୍ର ଜଣେ ମାତ୍ର ଧାର୍ମିକ ବ୍ୟକ୍ତି ଥିଲେ। ହାଲେଲୁୟା। Praise the Lord. ଦେଖନ୍ତୁ, ଅବ୍ରାହମ ଯୀଶୁ ଅବ୍ରାହମଙ୍କ ସହିତ ଚୁକ୍ତିବାଦ କରିବାକୁ ଆରମ୍ଭ କଲେ। ଅବ୍ରାହମ କହିଲେ, ସେ ଦେଶକୁ ତୁମେ ବିନଷ୍ଟ କରିବ ଯେ, ସେ ଦେଶ ଯଦି 50 ଜଣ ଧାର୍ମିକ ଅଛନ୍ତି ତା ବୋଲି ତାକୁ ସେ ଗାଁକୁ ପୁରା ବିନଷ୍ଟ କରିବ କି? ଯୀଶୁ କହିଲେ 50 ଜଣ ଥିଲେ ମୁଁ କରିବି ନାହିଁ। ତାପରେ 50 ଜଣ କାହିଁ? ଆହୁରି କହିଲେ 40 ଜଣ ଥିଲେ ତମେ ତାହା କରିବ କି? 40 ଜଣ ବି ନାହିଁ। ଏମିତି କହୁ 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 10 ଜଣ ହେଲା। 10 ଜଣ ମଧ୍ୟ ସେ ଗାଁରେ ଧାର୍ମିକ ବାହାରିଲେ ନାହିଁ। ହାଲେଲୁୟା। କିନ୍ତୁ କେବଳ ଲୋଟ ଜଣେ ଧାର୍ମିକ ଥିଲେ। ସେ ଲୋଟ ଜଣେ ଧାର୍ମିକ ଥିବାରୁ ତାଙ୍କ ପରିବାରରେ ଉଦ୍ଧାର ପାଇଲା। ହାଲେଲୁୟା। ଲୋଟଙ୍କ ପରିବାରରେ ସେ ତାର ସ୍ତ୍ରୀ, ତାର ଝିଅ 2ଟା ସେମାନେ ଉଦ୍ଧାର ପାଇଲେ। ହାଲେଲୁୟା। ଏଣୁ ଧାର୍ମିକ ଜୀବନ ବିତାଇବା ଦ୍ୱାରା ଜଣେ ଉଦ୍ଧାର ପାଇଥାଏ, ତାଙ୍କ ପରିବାରରେ ଶୃଙ୍ଖଳା ଆସିଥାଏ, ତାଙ୍କ ପରିବାରରେ ଉଦ୍ଧାର ଆସିଥାଏ, ଆଗାମୀ କ୍ରୋଧ, ଆଗାମୀ ବିପଦରୁ ସେ ପରିବାର ଉଦ୍ଧାର ପାଇଥାଏ। ହାଲେଲୁୟା। Praise the Lord. ଆଉ ଯୀଶୁ ମଧ୍ୟ ସେ ଧାର୍ମିକ ବ୍ୟକ୍ତି ଥିଲେ, ଆଉ ଧର୍ମାଚରଣ କରି ତାହା ଆଜ୍ଞା ପାଳନ କରି ଜୀବନ କାଟିଥିଲେ। ହାଲେଲୁୟା। Praise the Lord. ଏଣୁ ପ୍ରକାଶିତ ଶେଷ ପଦରେ ଗୋଟେ ଲେଖା ଅଛି, ଯେ ଅଧର୍ମାଚାରୀ ସେ ଆହୁରି ଅଧର୍ମାଚରଣ କରୁ। ହାଲେଲୁୟା। Praise the Lord. ଏଣୁ ଆମେ ସେଇ ଟପିକକୁ ଯିବା ନାହିଁ। ମୁଁ କେବଳ ଏ ଧାର୍ମିକ ବିଷୟରେ ଅଳ୍ପ ସମୟ କହିକି ମୁଁ ସମାପ୍ତ କରିବି। ଆଉ ଆମେ ଦେଖିବା ଜଣେ କି ପ୍ରକାର ଜଣେ ଧାର୍ମିକ ହୋଇପାରିବ, ଆଉ ଧାର୍ମିକ ହେବା ପାଇଁ କଣ ଆମମାନଙ୍କୁ ଦରକାର। ତ ଧାର୍ମିକ ହେଲେ ଜଣେ ବଞ୍ଚିବ ଯେ କି ପ୍ରକାର ହେବା ଦରକାର, କଣ ପାଇବା ଦ୍ୱାରା ଜଣେ ଧାର୍ମିକ ହୋଇଥାଏ। ହାଲେଲୁୟା। Praise the Lord. ଆମେ ପଢିବା ତୀତୁସ ପୁସ୍ତକ 3:7 ପଦ। ଗୋଟେ ଟିକେ ସାହାଯ୍ୟ କରିବେ, ମୁଁ ଅଳ୍ପ ସମୟରେ ସରିବି। ଧାର୍ମିକ ଗଣିତ ହୋଇ ଭରସା ଅନୁସାରେ ଅନନ୍ତ ଜୀବନର ଅଧିକାରୀ ହେବୁ। Praise the Lord. Hallelujah. ଏ ଅନୁଗ୍ରହ ଦ୍ୱାରା ଜଣେ ଧାର୍ମିକ ହୋଇଥାଏ। ହାଲେଲୁୟା। ଏହି ଅନୁଗ୍ରହ ସମୟ ସରିବାକୁ ଯାଉଛି। ଏ ଅନୁଗ୍ରହ ସମୟରେ ହିଁ ଜଣେ ଧାର୍ମିକ ଜୀବନ କାଟିପାରିବ, ଧାର୍ମିକ ହେଇପାରିବ, ଧାର୍ମିକ ନିଜକୁ ପ୍ରସ୍ତୁତ କରିପାରିବ। ତ ଏହି ନୂତନ ବର୍ଷ ଆପଣମାନେ ବା ମୁଁ ଆରମ୍ଭ କରୁଛୁ, ଆମମାନେ ତ ଆମକୁ ଯଦି ନିଜକୁ ସଜାଇବା ନାହିଁ ଧାର୍ମିକ ଆଉ ଭକ୍ତ ଆଉ ସୁବୁଦ୍ଧି ଭାବରେ ଯଦି ଜୀବନ ନ କାଟିବା, ତ କେତେବେଳେ କାହାର କେତେବେଳେ କୋଉଠି ପ୍ରାଣ ପଳାଇବ, ଆଉ ପଳାଇଲା ପରେ ଆଉ ତାହା ଆଉ ଗଠିତ ହେଇପାରିବ ନାହିଁ ଧାର୍ମିକ ରୂପେ। ହାଲେଲୁୟା। Praise the Lord. ଏଣୁ ଆମମାନେ ଅନୁଗ୍ରହ ସମୟରେ ଆମମାନେ ଧାର୍ମିକ ହେବା ଦରକାର। ନମ୍ବର 2, ଆମମାନେ କଣ କରିବା ଦ୍ୱାରା ଧାର୍ମିକ ହୋଇଥାଉ ଆମମାନେ ଦେଖିବା ଯାକୁବ 5:16। ମୁଁ ଯାହା କହୁଥିଲି, ଅତଏବ ପରସ୍ପର ନିକଟରେ ଆପଣା ଆପଣାର ପାପ ସ୍ୱୀକାର କର, ପୁଣି ସୁସ୍ଥ ହେବା ନିମନ୍ତେ ପରସ୍ପର ପାଇଁ ପ୍ରାର୍ଥନା କର। ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ। Praise the Lord. Hallelujah. ଏଠି ପ୍ରଥମେ ସୁସ୍ଥ ତ ହେବେ, କିନ୍ତୁ ସେ ଯଦି ପାପ ସ୍ୱୀକାର କରିବ ନାହିଁ ତ ସେ ଧାର୍ମିକ ହୋଇପାରିବ ନାହିଁ, ତାପରେ ସେ ସୁସ୍ଥ ହେଇପାରିବ ନାହିଁ। Praise the Lord. ଏଣୁ ପାପ ପ୍ରଥମେ ସ୍ୱୀକାର କରିବାକୁ ପଡିବ। ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା, ମୁଁ ଅନେକ ରେଫରେନ୍ସ କହିବି ନାହିଁ କାରଣ ସମୟ ହେଇଗଲାଣି। ଜଣେ ପାପ ପ୍ରଥମେ ସ୍ୱୀକାର କରିବା ପରେ, ସେ ନିଜକୁ ସ୍ୱୀକାର ଅନୁତାପ କଲା ପରେ, ସେ ନିଜକୁ ସମର୍ପଣ କଲା ପରେ ସେ ଜଣେ ଧାର୍ମିକ ଗଣିତ ହୋଇଥାଏ। ହାଲେଲୁୟା। Praise the Lord. ଆଉ ଯୀଶୁଙ୍କ ରକ୍ତରେ ମଧ୍ୟ ଧାର୍ମିକ ଗଣିତ ହେବାର ଲେଖା ଅଛି। ହାଲେଲୁୟା। ଆମେ ଦେଖିବା ସେ ରକ୍ତରେ ଜଣେ ଧାର୍ମିକ ଗଣିତ ହୋଇଥାଏ। ରୋମୀୟ 5:9 ଗୋଟେ ପଢି ଦିଅନ୍ତୁ। ଅତଏବ ଏହା ଆହୁରି ସୁନିଶ୍ଚିତ ଯେ ଆମ୍ଭେମାନେ ଏବେ ତାହାଙ୍କ ରକ୍ତ ଦ୍ୱାରା ଧାର୍ମିକ ଗଣିତ ହେବାରୁ ତାହାଙ୍କ ଦ୍ୱାରା ଈଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇବା। ହାଲେଲୁୟା। Praise the Lord. ରକ୍ତ ଦ୍ୱାରା ଜଣେ ପାପରୁ ପରିଷ୍କୃତ ହୋଇଥାଏ। ରକ୍ତ ଅର୍ଥ ଯେ ଡୁବନ ନେଲା ପରେ ପ୍ରଭୁ ଭୋଜ ଗ୍ରହଣ କରେ, ତାଙ୍କ ରକ୍ତକୁ ପାନ କରେ, ସେ ରକ୍ତରେ ଧୌତ ହୁଏ, ଆଉ ସେ କଣ ହୁଏ? ଧାର୍ମିକ ଗଣିତ ହୁଏ। ଆଉ ନମ୍ବର 4 ଆମେ ଦେଖିପାରିବା, 4 ନମ୍ବରରେ ବ୍ୟବସ୍ଥା ପାଳନକାରୀ ପାଳନ କରିବା ଦ୍ୱାରା, କେବଳ ଶୁଣିବା ଦ୍ୱାରା ଜଣେ ଧାର୍ମିକ ହୁଏ ନାହିଁ, ସେ ପାଳନ କରିବା ଦ୍ୱାରା ସେ ଧାର୍ମିକ ଗଣିତ ହୁଏ। ଅବ୍ରାହମ ମଧ୍ୟ ଅବ୍ରାହମକୁ କହିଲେ ଯୀଶୁ, ତୁମ୍ଭେ ମରିୟା ପର୍ବତକୁ ଯାଇ ଆପଣାର ଏକମାତ୍ର ପୁତ୍ରକୁ ନେଇ ମୋ ନିମନ୍ତେ ବଳି ଉତ୍ସର୍ଗ କର। ଅବ୍ରାହମ କେବଳ ଶୁଣିଲେ ନାହିଁ, ତାହାକୁ ନେଇକି ଗଲେ ଆଉ ତାହାଙ୍କୁ ସେ ବଳି ବଳି ଦେବା ପାଇଁ ବଳି ଦେବା ପାଇଁ ସେ ସମର୍ପଣ କଲେ। ସେ ରାଜି ହେଲେ, ସେ ବାକ୍ୟ ପାଳନ କଲେ, ଏଣୁ ସେ ଧାର୍ମିକ ଗଣନା ହେଲା। ହାଲେଲୁୟା। ଆଉ ଆମେ ଦେଖିବା ଯୀଶୁ ମଧ୍ୟ ଏ ଯୋଉ ବ୍ୟବସ୍ଥା ପାଳନକାରୀ ମାନେ, ସାର୍ ରୋମୀୟ 2:13ରେ ପାଇବେ, ତାହା ପଢନ୍ତୁ ନାହିଁ। ରୋମୀୟ 5:19 ଗୋଟେ ପଢି ଦିଅନ୍ତୁ। କାରଣ ଯେପରି ଜଣଙ୍କର ଅନାଜ୍ଞାବହତା ଦ୍ୱାରା ଅନେକ ପାପୀ ହେଲେ, ସେହିପରି ମଧ୍ୟ ଜଣଙ୍କର ଆଜ୍ଞାବହତା ଦ୍ୱାରା ଅନେକ ଧାର୍ମିକ ହେବେ। Praise the Lord. Hallelujah. ଆଜ୍ଞା, ଅନେକଙ୍କ ଦ୍ୱାରା ପରିତ୍ରାଣ ଉପସ୍ଥିତ ହେଲା ନାହିଁ। ଅନେକ ବ୍ୟବସ୍ଥା ପାଳନ କଲେ କିନ୍ତୁ ଧାର୍ମିକ ଗଣିତ ହେଇପାରିଲେ ନାହିଁ। କିନ୍ତୁ ଯୀଶୁ ସେ ବ୍ୟବସ୍ଥା ପାଳନ କଲେ, ସେ ଆଜ୍ଞା ଅନୁସାରେ ଚାଲିଲେ, ସେ ବାକ୍ୟରେ ସେ ବନ୍ଧା ହେଲା ପରି ଆସିଲେ ଜଗତକୁ, ସେ ବାକ୍ୟ ଅନୁସାରେ ଜୀବନ କାଟିଲେ। ଏଣୁ ସେ ଯୀଶୁ ଧାର୍ମିକ ବ୍ୟକ୍ତି। ଆଉ ସେ ଯଦି ବାକ୍ୟ ମାନିକି ଚାଲିଲେ, ଆମମାନେ ମଧ୍ୟ ବାକ୍ୟ ପାଳନ କରିବା ଦରକାର। ଆମମାନେ ଡୁବନ ନେବା ଦରକାର, ଆମମାନେ ପରିତ୍ରାଣ ପାଇବା ଦରକାର, ଆମମାନେ ପବିତ୍ର ଆତ୍ମାରେ ଚାଳିତ ହେବା ଦରକାର। ତାହେଲେ ଆମେ ଧାର୍ମିକ ହେଇପାରିବା ଏବଂ ଆସୁଥିବା ମହାକ୍ରୋଧ ଅର୍ଥାତ୍ ଆଗମନ ଦିନରେ ଆମମାନେ ଉଠା ଯାଇପାରିବା। ଆଉ ଅନେକ କହିବାର ଅଛି, ମୋର ସମୟ ସରିଲା। ଅଳ୍ପ ଆଲୋଚନାରେ ପ୍ରଭୁ ପ୍ରତ୍ୟେକଙ୍କୁ ଭୁଲ ଥିଲେ କ୍ଷମା କରି ଆଶୀର୍ବାଦ କରନ୍ତୁ। ଆମେନ୍।